ଆସନ୍ତୁ ଆଜି ଆମେମାନେ ଆସନ ସମ୍ପର୍କୀୟ କେତେକ ବକ୍ତବ୍ୟ ଦେଖିବା। 6 ନମ୍ବରରେ ଲେଖା ହେଲା, ଯେଉଁ ଆସନ ପ୍ରଥମେ କରାଯିବ ତା ପର ମୁହୂର୍ତ୍ତରେ ସେହି ଆସନର ବିପରୀତ ଆସନ କରିବାକୁ ପଡ଼ିବ। ଯଥା ଶୀର୍ଷାସନ କରିବା ପରେ ପରେ ତାଡ଼ାସନ କରିବା ଆବଶ୍ୟକ। ଯଦି ସର୍ପାସନ କରାଯାଏ ତେବେ ପରେ ପରେ ହଳାସନ କରିବା ଆବଶ୍ୟକ। ଏହି ନିୟମରେ ଆସନ କଲେ ଶରୀରର ଉଭୟ ପାର୍ଶ୍ୱ ସୁଦୃଢ଼ ହୋଇଥାଏ। 15 ବର୍ଷ ସ୍ୱକୀୟ ଅନୁଭୂତିରୁ ଯାହା ସବୁ ମୁଁ ଉପଲବ୍ଧ କରିଛି ସେସବୁ ଆସନର କ୍ରମ ପରିଚୟ ସହିତ କ'ଣ ସବୁ ଲାଭ ହେଉଛି, କେଉଁ ଆସନ ଦ୍ୱାରା କେଉଁ ରୋଗ ଦୂରୀଭୂତ ହେଉଛି ସେଗୁଡ଼ିକ କ୍ରମରେ ଉଲ୍ଲେଖ କରାଯାଉଛି। କ ଶୀର୍ଷାସନ। ଏହି ଆସନକୁ 15 ସେକେଣ୍ଡରୁ ଆରମ୍ଭ କରି କ୍ରମଶଃ 2-3 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ ବୃଦ୍ଧି କରିବାକୁ ହେବ। ଉତ୍ତମ ପୌଷ୍ଟିକ ଆହାର ଏବଂ ନିଜ ଶକ୍ତି ସାମର୍ଥ୍ୟ ଅନୁଯାୟୀ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ବଢ଼ାଯାଇପାରେ। ଶୀର୍ଷାସନ ପରେ ତାଡ଼ାସନ ଓ ନେଉଳି କ୍ରିୟା କରିବା ଆବଶ୍ୟକ। ଖରେ କୁହାଗଲା, ପବନ ମୁକ୍ତାସନ, ସର୍ପାସନ ଓ ଧନୁରାସନ ଏସବୁ ଆସନକୁ 5 ମିନିଟ୍ ପର୍ଯ୍ୟନ୍ତ କରିବାକୁ ହେବ। ଗ ହଳାସନ ଓ ସର୍ବାଙ୍ଗାସନର 30 ସେକେଣ୍ଡ ଆରମ୍ଭ କରି 5 ମିନିଟ୍ ପର୍ଯ୍ୟନ୍ତ ସ୍ଥିର ଭାବେ ରହିବା ପାଇଁ ଅଭ୍ୟାସ କରିବାକୁ ହେବ। ଉଷ୍ଟ୍ରାସନ। ବଜ୍ରାସନ 30 ସେକେଣ୍ଡରୁ 5 ମିନିଟ୍ ପର୍ଯ୍ୟନ୍ତ କରିବା ଆବଶ୍ୟକ। ମତ୍ସ୍ୟାସନ। ପ୍ରଥମେ ଏହାକୁ 2 ଥର କରିବାକୁ ହେବ। 10-15 ସେକେଣ୍ଡ ପର୍ଯ୍ୟନ୍ତ ସ୍ଥିର ଭାବେ ରହିବାକୁ ହେବ। କ୍ରମଶଃ ଏହାକୁ ବୃଦ୍ଧି କରି 30 ମିନିଟ୍ ପର୍ଯ୍ୟନ୍ତ ବଢ଼ାଇବାକୁ ହେବ।